କାମ କରୁଛନ୍ତି ଜଣେ, ବାହାବା ନେଉଛନ୍ତି ଅନ୍ୟ ଜଣେ। କୋରାପୁଟ ଜିଲ୍ଲା ଜୟପୁର ୱାର୍ଡ ନମ୍ବର 6 ପାରାବେଡ଼ା ଶିବ ମନ୍ଦିର ହିଂସ୍ର ଜନ୍ତୁପୂର୍ଣ୍ଣ ପିନାଙ୍ଗି ଜଙ୍ଗଲ ରାସ୍ତାରେ ଜୟପୁର ତହସିଲ କାର୍ଯ୍ୟାଳୟରେ ଅମିନ ଭାବରେ କାର୍ଯ୍ୟ କରୁଥିବା ମୀନାକ୍ଷୀ ନାୟକ ଅଫିସ ଯାଉଥିବା ସମୟରେ ଜୟପୁର ଫରେଷ୍ଟ ଅଫିସ ପାଖରେ ଥିବା ଜଙ୍ଗଲରେ ଗୋଟେ 4 ବର୍ଷର ଶିଶୁପୁତ୍ର କାନ୍ଦି କାନ୍ଦି ରାସ୍ତାରେ ବୁଲୁଥିବାର ଦେଖିଥିଲେ। ମୀନାକ୍ଷୀ ନାୟକ ସେହି ଶିଶୁପୁତ୍ରକୁ ଧରି ପଚାରିଥିଲେ, ତମ ଘର କେଉଁଠି? ହେଲେ ଶିଶୁପୁତ୍ରଟି ମୁହଁ ଖୋଲୁନଥିଲା। ପ୍ରକୃତରେ ସେ କଥା କହିପାରେ ନାହିଁ। ସେହି ଶିଶୁପୁତ୍ରଟିକୁ ଧରି ବହୁ ସ୍ଥାନରେ ପଚାରି ବୁଝିଥିଲେ, କିନ୍ତୁ କୌଣସି ଖବର ନ ପାଇବାରୁ ଜୟପୁର ଟାଉନ ଥାନାକୁ ହସ୍ତାନ୍ତର କରିଥିଲେ। କିନ୍ତୁ ପୋଲିସ କର୍ମଚାରୀ ଜୟନଗରରେ ଥିବା ଶିଶୁ ସଦନକୁ ନେଇଯାଅ କହି ପଠାଇ ଦେଇଥିଲେ। ତତ୍ପରେ ଶିଶୁଟିକୁ ଧରି ବାହୁଡ଼ି ଯାଉଥିବା ବେଳେ ଶିଶୁଟିର ପିଉସୀ ମା ଦେଖା ଦେଇଥିଲେ ଓ ଏହି ପୁଅକୁ ଆମେ ଖୋଜୁଛୁ, ଯାହା ହଉ ଆମେ ଆପଣଙ୍କ ଦ୍ୱାରା ଆମେ ଆମ ଭଣଜାକୁ ପାଇଗଲୁ ବୋଲି କହିଥିଲେ। କିନ୍ତୁ କେତେକ ଗଣମାଧ୍ୟମରେ ପ୍ରକାଶିତ ହୋଇଛି ଯେ ଶିଶୁ ପୁତ୍ରଟିକୁ ଜୟପୁର ଟାଉନ ଥାନା ପୋଲିସ ପେଟ୍ରୋଲିଂ ସମୟରେ ପାଇଥିଲେ ଓ ବହୁ ଘଣ୍ଟା ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ପ୍ରକୃତ ପକ୍ଷେ ସୁହୃଦୟବାନ ମହିଳା ଶ୍ରୀମତୀ ମୀନାକ୍ଷୀ ନାୟକ ଶିଶୁ ପୁତ୍ରଟିକୁ ଉଦ୍ଧାର କରିଥିବା ସ୍ପଷ୍ଟ ହୋଇଛି। ଜୟପୁରରୁ କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍। ପରିଚୟଟା? ମୁଁ ମୀନାକ୍ଷୀ ମଜିତା ନାୟକ। ମୁଁ ତହସିଲ ଅଫିସରେ କାମ କରୁଛି, ଅମିନରେ ଅଛି ଆଉ ରେଭିନ୍ୟୁ କଲୋନୀ ସେକେଣ୍ଡ ଲାଇନ୍ ପାରାବେଡ଼ାରେ ରହୁଛି। ମ୍ୟାଡ଼ାମ୍, ପ୍ରକୃତରେ ଗତକାଲି କ'ଣ ହେଇଛି ଘଟଣାଟା ଆଉ ଯେଉଁ ଗଣମାଧ୍ୟମରେ ପ୍ରକାଶିତ ହେଉଛି, ତା ପ୍ରକୃତରେ ସତ୍ୟ ନା ମିଛ? କାଲି ମୁଁ 3:30ରେ ଅଫିସ ଗଲା ଟାଇମ୍ରେ ଆମର ଡିଏଫ୍ ଅଫିସ୍ ଅଛି, ସେ ଡାଉନକୁ ଗୋଟେ ଛୋଟ ଛୁଆଟା କାନ୍ଦି କାନ୍ଦିକି ପୁରା ହତାଶ ହେଇଯାଉଥିଲା। ତ ମୁଁ କହିଲି, ଆଉ ବାବୁ, ତୋ ନାଁ କ'ଣ, ତୋ ଘର କେଉଁଠି? ସେ ଆଗକୁ ଗୋଟେ ସ୍ତ୍ରୀ ଲୋକଟା ଗୋଟେ ପାଗଳି ଟାଇପ୍ର ଠିଆ ହେଇଥିଲା। ମୁଁ ଭାବିଲି ସେଇଟା ତା ମାଆଟା ବୋଧେ ତା ପଛେ ପଛେ ଯାଉଛି। ମୁଁ କହିଲି, ଆସି ଯିବା ତୋ ମାଆକୁ, ମୁଁ ତୋ ମା' ପାଖରେ ମୁଁ ଛାଡ଼ିଦିଏ। ସେ ଗାଡ଼ିରେ ଆସିକି ଚଢ଼ିଲା। ତାପରେ ଏଇଟା ତୋ ମା କିଏ ବୋଲିକି ପଚାରିଲି। ସେ ସ୍ତ୍ରୀ ଲୋକଟାକୁ ବି ପଚାରିଲି, ଏଇଠି ତମ ଛୁଆ କାନ୍ଦୁଛି? କହିଲା, ନାଇଁ ନାଇଁ, ଏଇଟା ମୋ ଛୁଆ ନାହିଁ ବୋଲି କହିଲା। ତାପରେ ମୁଁ ଜାଣିନଥିଲି ସେ ପିଲାଟା କଥା କହିପାରୁନି କହିକି। ତ ମୁଁ ପଚାରିଲି, ତୋ ଘର କେଉଁଠି? ସେ ଖାଲି ଇସାରାରେ ହାତ ଦେଖେଇ ଦେଖେଇକି ମୋତେ ଚାରିଆଡ଼େ ବୁଲଉଛି। ଖାଲି ଯମୁନାଗୁଡ଼ାଠୁ ଆରମ୍ଭ କରିକି ମୁଁ ସବୁଆଡ଼େ ବୁଲିକି ଲାଷ୍ଟକୁ ଆମ ଖ୍ରୀଷ୍ଟିଆନପେଟା ଛକରେ ଗୋଟେ ଦୋକାନ ଅଛି, ସେଠିକୁ ଗଲି। ଆଉ ମୋ ହଜବେଣ୍ଡ ସେଇଠି ଦୋକାନରେ ଅଛନ୍ତି। ମୁଁ କହିଲି, ପିଲାଟା ଏମିତି ଏମିତି ହଜି ଯାଇଛି ବୋଧେ, ତା ଘର ଠିକଣା ବି ପାଇପାରୁନି ଆଉ କିଛି ପଚାରିଲେ ବି ସେ କିଛି କହିପାରୁନି, ତା ନାଁ କହିପାରୁନି କି ତା ବାପା ମା ନାଁ କିଛି କହିପାରୁନି କି ତା ଘର ବି ଠିକ୍ରେ ଦେଖେଇ ପାରୁନି, ଥାନାରେ ନେଇକି ଦେଇଦେବି କହିଲି। ତାପରେ ମୋ ହଜବେଣ୍ଡକୁ କହିଲି, ଗୋଟେ ବିସ୍କୁଟ ପ୍ୟାକେଟଟା ଦିଅ, ସେ ଖାଇବ କହିଲି। ତାପରେ ଥାନାରେ ନେଇକି ଗଲି। ସେଇଠି ଥାନାରେ ଜଣେ ସାର୍ ବସିଥିଲେ। ଏମିତି ଏମିତି ସାର୍, ଏ ପିଲାଟା କିଛି କହିପାରୁନି ଆଉ ତାକୁ ତାର ଘର ଠିକଣାରେ ତାକୁ ପହଞ୍ଚେଇ ଦିଅନ୍ତୁ କହିଲାରୁ ଗୋଟେ ମ୍ୟାଡ଼ମ୍ ବାହାରିଲେ। ତାଙ୍କୁ କହିଲେ, ଜୟନଗର ଚିଲଡ୍ରେନ୍ ହୋମ୍ ଗୋଟେ ଅଛି, ସେଠି ଆପଣ ନେଇକି ଦିଅନ୍ତୁ। ମୁଁ କହିଲି, ନାଇଁ ନାଇଁ ମ୍ୟାଡ଼ାମ୍, ଆପଣଙ୍କର ଷ୍ଟାଫ୍ ଜଣେ ଆସନ୍ତୁ, ମୁଁ ନେଇକି ମିଶିକି ଦେଇଦେବୁ, କିଛି ପ୍ରୁଫ୍ ରହିବନି ନା କହିଲାରୁ ତାପରେ ମୋତେ ବହୁତ ସମୟ ଠିଆ ଗଲି, କିନ୍ତୁ ଥାନାବାଲାର କୌଣସି ଷ୍ଟାଫ୍ ମୋତେ ସହଯୋଗ କଲେନି। ତାପରେ ସାର୍ଙ୍କର ଯେଉଁ ସାର୍ ଅଛନ୍ତି, ତାଙ୍କ ପାଖକୁ ନେଲେ। ତାଙ୍କ ପାଖକୁ ନେଲା ପରେ ସାର୍ କହିଲେ, ଫଟୋଟା ଦିଅନ୍ତୁ, ମୁଁ ଭାଇରାଲ୍ କରିଦେବି, ସେତିକି କହିଲେ। ତାପରେ ଆଉ ଥରେ ସେ ମ୍ୟାଡ଼ାମ୍ ଆସି କହିଲେ, ନାଇଁ, ଜୟନଗର ଚିଲଡ୍ରେନ୍ ହୋମ୍ ଅଛି, ସେଠି ନେଇକି ଦିଅନ୍ତୁ। ମୁଁ କହିଲି, ସାର୍, ମ୍ୟାଡ଼ାମ୍, ଏଇଟା ଛୋଟ ଛୁଆଟା, କିଛି ପ୍ରୁଫ୍ ରହିବନି, କାଳେ ମୁଁ କ'ଣ କରିଦେବି, ଏପରେ କ'ଣ ଏଗନେଷ୍ଟ ମୋର ମୋ ନାଁରେ ଏଗେନଷ୍ଟ ନେବେ, କିଛି ଆକ୍ସନ୍ ନେବେ, ମାନେ ମୁଁ କ'ଣ କରିବି କହିଲି। ତାପରେ ମୋତେ ଟିକେ ଠିକ୍ ଲାଗିଲାନି। ସେ ପିଲାକୁ ଧରିକି ପୁଣି ଯେଉଁ ଜାଗାରେ ଆସିଲି, ପାରାବେଡ଼ା ଯେଉଁ ଶିବ ମନ୍ଦିର ଅଛି ସାଇଡ଼କୁ ଆସିକି ସେ ଦୋକାନ ପାଖରେ ଦେଖିଲା ବେଳକୁ ତାଙ୍କର ପିଉସୀ ମା, ମାନେ ତାଙ୍କର ରିଲେଟିଭ୍ସ ହେବେ, ସେ ପଟରୁ ଆସୁଥିଲେ। ସେ ଆଉ ଦେଖିକି କହିଲେ ଯେ ଏଇଟା ଆମର ଭଣଜା ଛୁଆଟା କହିଲାରୁ ମୁଁ ଆଉ କହିଲି, ଏମିତି ଛାଡ଼ନ୍ତୁନି ପିଲାଟା, ବେଶୀ ଅସହାୟ ହେଇକି କାନ୍ଦୁଥିଲା ବୋଲି କହିକି ଆଣିକି ହ୍ୟାଣ୍ଡ କରିଦେଲି। ମା, ଗତକାଲି ଯେଉଁ ଆପଣଙ୍କର ଯେଉଁ ପୁଅଟା ଯେଉଁ ନିଖୋଜ ହେଇଯାଇଥିଲା, ନିଖୋଜ ହେଇଯାଇଥିବା ସମୟରେ ଗୋଟେ ଯୁବତୀ ଜଣକ ଆପଣଙ୍କର ପୁଅକୁ ପାଇକି ଆପଣଙ୍କ ପାଖକୁ ହସ୍ତାନ୍ତର କଲେ। ସେ କିଏ ଆପଣଙ୍କୁ ହସ୍ତାନ୍ତର କରିଥିଲେ? ତାଙ୍କର ତହସିଲଦାର ଅଫିସରେ କାମ କରୁଛନ୍ତି ସେ ମ୍ୟାଡ଼ାମ୍। ହଁ, ତାଙ୍କୁ ଆଣିକି ଆପଣଙ୍କୁ ସର୍ପି ଦେଲେ। ଆପଣଙ୍କୁ ଦେଲେ। କ'ଣ ବୋଲି କହିଲେ ଆପଣଙ୍କୁ? କାହା ପୁଅ ହଜି ଯାଇଥିଲା ବୋଲି କହିଲେ। ହଁ, ହେଲେ ଆପଣ କହିଲେ ଆପଣଙ୍କର ଇଏ ବର୍ତ୍ତମାନ କ'ଣ ଲାଗିବେ ଆପଣଙ୍କର? ଭଣଜା। ଭଣଜା ଲାଗିବେ। ଆଙ୍କର ମା କ'ଣ କରନ୍ତି? ଚୁଲି କାମ କରୁଛନ୍ତି। ବର୍ତ୍ତମାନ ବାବୁ କେତେ କ୍ଲାସ୍ ପଢ଼ୁଛନ୍ତି? ନାଇଁ, ପଢ଼ିନି। ପଢ଼ିନାହାନ୍ତି। ମାନେ କାଲି କୁଆଡ଼େ ଯାଇଥିଲେ, କ'ଣ ହେଇଥିଲା, କିପରି ଭାବରେ? ଆପଣଙ୍କ ନାଁଟା ସାର୍? ସାର୍, ଗତକାଲି ଯେଉଁ ଛୋଟ ଛୁଆଟା ଏଇ ଜାଗାରୁ ଯେଉଁ ନିଖୋଜ ହେଇଥିଲା ଆଉ ଯେଉଁ ପାଇଲି ବୋଲି କହୁଛନ୍ତି, ତାର ପରିବାର ବର୍ଗକୁ ହସ୍ତାନ୍ତର କରିଛନ୍ତି, ତାକୁ ତାର ପରିବାର ବର୍ଗକୁ କିଏ ହସ୍ତାନ୍ତର କରୁଛନ୍ତି ସାର୍? ଏ ତହସିଲ ଅଫିସରେ କାମ କରୁଛନ୍ତି ସୁନି। ତାଙ୍କେ ଧରିକରି ଆଇଲେ ଚା ଦୋକାନରେ। ଚା ଦୋକାନରେ ଆଣିଲାରୁ ଆମକୁ କହିଲେ ପିସ୍ କରବା ବୋଲି। ତାପରେ ଆମେ କହିଲୁ ଥାନାକୁ ଦେଇଦିଅ ବୋଲି। ହଁ, ସେ ଦୋକାନରେ ଆହୁରି ବିସ୍କୁଟ ଫିସ୍କୁଟ।